ଆମର ହୀରାକୁଦ ଡ୍ୟାମ୍ ଆମର ଚାଷୀମାନଙ୍କ ଲାଗି ଖୋଲା ଯାଇଛି। ପାନ ଆମର ଆମକୁ ଦିଆଯାଉ, ଆମେ କଲକାରଖାନାକେ ପାନ ନାଇଁ ଦଉ। ଆମେ ଫ୍ୟାକ୍ଟ୍ରିକେ ପାନ ଦେଲେ ଆମେ ଚଲି ନା ପାରୁ। ଆଜ୍ଞା, ଏଥିରେ ତ ଚାଷ ନିଶ୍ଚୟ ପ୍ରଭାବିତ ହେବା, ଆଉ ସରକାର ସବୁ ଜିନିଷ୍କେ ଚାଷୀମାନଙ୍କ ସାଙ୍ଗେ ଖେଳ ଖେଳୁଛେ, ଆଉ ଇ ଖେଳ ଦିନେ ରକ୍ତାକ୍ତ ବିପ୍ଲବ ନେବା, ଏଇଟା ସେ ଜାଣି ନାଇଁ ପାରି। ଜଳ ହିଁ ଜୀବନର ଆଧାର, ଜଳ ସହିତ ଜୀବନ ଓ ଜୀବିକା ଜଡ଼ିତ, ଏହା ଜୀବଜଗତର ଆବଶ୍ୟକତା। ମାତ୍ର ଜଳକୁ ଜନଗଣଙ୍କ ହାତରୁ ଛଡ଼ାଇ ନେଇ କିଛି ଦେଶୀ ବିଦେଶୀ କମ୍ପାନୀମାନଙ୍କ ହାତରେ ଟେକି ଦିଆଯାଉଛି। ହୀରାକୁଦ ନଦୀବନ୍ଧ ବିଶ୍ୱର ଦୀର୍ଘତମ ନଦୀବନ୍ଧ ଭାବେ ମାନ୍ୟତା ପାଇଥିବା ଏହି ଜଳଭଣ୍ଡାରକୁ 50 ବର୍ଷ ପୂରିଛି। ଚାଷ ଜମିକୁ ଜଳସେଚନର ପ୍ରାଥମିକତା ଦେଇ ନିର୍ମିତ ହୋଇଥିବା ଜଳଭଣ୍ଡାର କିନ୍ତୁ ଏବେ ମୂଳ ଉଦ୍ଦେଶ୍ୟରୁ ଦୂରେଇ ଯାଉଛି। ଜଳସେଚିତ ଚାଷ ଜମି ଦିନକୁ ଦିନ କମିବାରେ ଲାଗିଛି। ଜଳଭଣ୍ଡାରରେ ପାଣି ଅଛି, ମାତ୍ର ତାକୁ ଚାଷ ପାଇଁ ଉପଯୋଗ କରିବା ଦିଗରେ ସରକାରଙ୍କ ଆଗ୍ରହ ନାହିଁ। ଏକ ବିଶାଳ ଭୂଖଣ୍ଡକୁ ଜଳ ସମାଧି ଦେଇ ଲୋକଙ୍କ ଲୁହ ଓ ଲହୁରେ ଗଢ଼ି ଉଠିଥିବା ହୀରାକୁଦ ଜଳଭଣ୍ଡାର ଉପରେ ଏବେ ନଜର ପଡ଼ିଛି କମ୍ପାନୀମାନଙ୍କର। ହୀରାକୁଦ ସହରରେ ଯେନ୍ ଇଣ୍ଡଲ ଆଲୁମିନିୟମ କାରଖାନା ଅଛେ, ସେ କାରଖାନାକେ 10 କ୍ୟୁସେକ୍ସ ପାଣି ଦିଆଯାଉଥିଲା, ଆଉ ଦ୍ୱିତୀୟ ପର୍ଯ୍ୟାୟରେ 2-3 ବର୍ଷ ତଳେ ଇଣ୍ଡଲ କମ୍ପାନୀ ନିଜର ଥର୍ମାଲ ପ୍ରୋଜେକ୍ଟ ବନାବାର ଲାଗି ତାହାକେ ଆଉ 10 କ୍ୟୁସେକ୍ସ ପାଣି ଦେବାର ନିଷ୍ପତ୍ତି ନିଆଯାଇଛେ। ଠିକ୍ ସେ ରକମର ବରଗଡ଼ ସହରରେ ଯେନ୍ ଅଛେ ସିମେଣ୍ଟ କାରଖାନା, ଯେନ୍ଟା ଇଟକଲ ସିମେଣ୍ଟ ଥିଲା, ବର୍ତ୍ତମାନ ACC କମ୍ପାନୀ ତାର ମାଲିକ, ସେଇ କାରଖାନାକେ ବି 10 କ୍ୟୁସେକ୍ସ ପାଣି ଆରମ୍ଭରେ ଦିଆଯାଉଥିଲା, ଆଉ ସେ ACC କମ୍ପାନୀ ବର୍ତ୍ତମାନ ନିଜର ଥର୍ମାଲ ପ୍ରୋଜେକ୍ଟ କରିବାର ଲାଗି ଆଉ 10 କ୍ୟୁସେକ୍ସ ପାଣି ନେବାର ନିଷ୍ପତ୍ତି ହୋଇଛେ। ଗୋଟେ କ୍ୟୁସେକ୍ସ ପାଣି ମାନେ ହେଉଛେ ଯେ ପ୍ରାୟ 100 ଏକର ଜମି ଡାଲୁଆ ଚାଷ ଲାଗି ଯେତିକି ପାଣି ଦରକାର, ସେତିକି ପାଣି ମାନେ ହେଉଛେ ପ୍ରାୟ ଗୋଟେ କ୍ୟୁସେକ୍ସ। 2005 ପରବର୍ତ୍ତୀ ସମୟରେ ଯେନ୍ ମାତ୍ରାର ପାଣି ଆଉ ଅନେକ ଗୁଡ଼ାଏ କମ୍ପାନୀକେ ଦେବାର ନିଷ୍ପତ୍ତି ହୋଇଛେ, ଯେନ୍ ଭିତରେ ଭୂଷଣ ଷ୍ଟିଲ କମ୍ପାନୀ ଯାହାକେ 112 କ୍ୟୁସେକ୍ସ ପାଣି ଦେବାର ଚୁକ୍ତି ହୋଇସାରିଛେ। ଠିକ୍ ସେ ରକମର ବେଦାନ୍ତ ଆଲୁମିନିୟମ କମ୍ପାନୀକେ 172 କ୍ୟୁସେକ୍ସ ପାଣି ଦେବାର ନିଷ୍ପତ୍ତି, ଆଉ ଆଦିତ୍ୟ ଆଲୁମିନିୟମ କାରଖାନାକେ 52 କ୍ୟୁସେକ୍ସ ପାଣି ଦେବାର ନିଷ୍ପତ୍ତି, ଆଉ ତାର୍ ସାଙ୍ଗେ ସାଙ୍ଗେ ପ୍ରସ୍ତାବ ରହିଛେ ରିଲାଏନ୍ସ କମ୍ପାନୀର ଯେନ୍ ବିଶାଳ ଥର୍ମାଲ ପ୍ରୋଜେକ୍ଟ ହେବାର ଲାଗି ଯାଉଛେ, ଯାହା ସୁଡ଼ା ଜିଲ୍ଲାର ହିର୍ମା ପାଖେ, ତାର ପ୍ରୋଜେକ୍ଟ ରିପୋର୍ଟ ଅନୁସାରେ ପ୍ରାୟ 600 କ୍ୟୁସେକ୍ସ ପାଣି ଥର୍ମାଲ ପ୍ରୋଜେକ୍ଟ ରିଲାଏନ୍ସ କମ୍ପାନୀକେ ଆବଶ୍ୟକ ପଡ଼୍ବା। ଇ 5 ବର୍ଷ ଆଗୁନୁ ଆମର୍ ଇ କେନାଲରେ ପାଣିର ଅଭାବ ନାଇଁ ଥାଇ, ଆସ୍ତେ ଆସ୍ତେ କ୍ରସବଣ୍ଡା ସେ ତଲ୍କି ଥିଲା, ବର୍ତ୍ତମାନ ଏହା ଚିନି ସିଆଡ଼ୁ କମ୍ତେଲ ଆତେ ଆତେ ବର୍ତ୍ତମାନ ଇ ଯେନ୍ ଦେଖୁଛୁଁ ଫିଲ୍ଡଟା, ଇଟା ହାରରେ 220 ଏକର ଜମିନ ହେବା ଇଟା, ଆର୍ ଧାନ ଚାଷ ହୋଇ ନାଇଁ ପାର୍ବାର୍। ଧାନ ଚାଷ ହୋଇ ନାଇଁ ପାରିକିରି ଏନି ବର୍ତ୍ତମାନ ଯେନ୍ଟାକି ମୁଗ ବିରି ରାସ୍ ଟିକେ କରିଛୁଁ, ସେତିକି ବି ଆର୍ ପାନ୍ ନାଇଁ ହୋଇପାରେନ। ବର୍ତ୍ତମାନ ଏହା ଚିନି ଏତେ ଇ ଗଲା ଶୁକ୍ରବାର ଶନିବାର 2 ଦିନ ରୋଟେସନ୍, ତାର ଆର ଆଗଲି ଶୁକ୍ରବାର ଶନିବାର 2 ଦିନ ରୋଟେସନ୍, 8 ଦିନ ଭିତରେ 2 ଦିନ ରୋଟେସନ୍ କରି ନେବାର ଦ୍ୱାରା ବର୍ତ୍ତମାନ ଏହାନି ଯେନ୍ଟା ହୋଇଛେ ଚାଷ ବି ସେଟା ବି ମରବାର ଉପରେ ରହିଲାନ। ଆର୍ ଏହା ଚିନି ଇ ଯେନ୍ ରାସ୍ ମୁଗ ଅଛେ ଇଟା ବି ସବୁ ମରୁଛେ। କିଛି ବର୍ଷ ତଳେ ଯେତେବେଳେ କୁହାଗଲା ଯେ ନାଇଁ ଆଗାମୀ ଯେନ୍ ଲଢ଼େଇଟା ହେବା ବଡ଼ ଲଢ଼େଇଟା ସେଟା ପାନ୍ ଲାଗି ହେବା, ସେତିକିବେଳେ ଏଇଟା ଗୋଟେ ବହୁତ ଅତିଶୟୋକ୍ତି ବାଗି ଲାଗୁଥିଲା, କିନ୍ତୁ ବର୍ତ୍ତମାନ ଆମେ ଦେଖୁଛୁ ଇଟା ହିଁ ସତ୍ କଥା। ଆଉ ଇଟା ଏଥିର୍ଲାଗି ଯେ ଗଲା 3 ବରଷ ହେଲା ଆମେ ଯେତେବେଳେ ଦେଖଲୁ ଯେ ଯେତେବେଳେ କେନାଲ ଖୋଲାଯାଉଛେ ଏ ଜୁନ 16 ତାରିଖରେ 2005 ମସିହାରେ ପ୍ରାୟ 15 ଦିନ ଧରିକିରି, ଆଉ 2006 ମସିହାରେ ପ୍ରାୟ 22 ଦିନ ଧରିକିରି ଆକ୍ଚୁଲି ପାଣି ନାଇଁ ବାହାରିଲା। ଆଉ ସେ କେନାଲର ମୁହୁନୁ, ଶାସନ କେନାଲ ଖାସ କରି, ତାର ମୁହୁନୁ କମସେକମ 2-3 କିଲୋମିଟର ଦୂରେ ପାନ୍ ରହିଲା। ତ ଏଇଟା ଗୋଟେ ବହୁତ ଆଶ୍ଚର୍ଯ୍ୟ ଲାଗିଲା ଲୋକମାନଙ୍କୁ, ଆଉ ଆଗାମୀ ଦିନରେ ଏ ସ୍ଥିତିଟା ଆହୁରି ଭୟଙ୍କର ହେବାକେ ଯାଉଛେ। ଏଥିର୍ଲାଗି ଯେ ସରକାର ଭୁବନେଶ୍ୱରରେ ବସିକରି ପ୍ରାୟ 478.2 କ୍ୟୁସେକ୍ ପାଣି ଦେବାର ଚୁକ୍ତିନାମା କରିସାରିଲେନ, ଆମର ଆକଳନ ହିସାବରେ ତ 50,000 ଏକର ଜମିରେ ଆଉ ପାନ୍ ନାଇଁ ମାର୍ବା।
तो पहला दायित्वटा कण है पश्चिम ओडिशार अर्थनीतिटा तो हूँ कृषि भित्तिक चाष ना न बाकी किसी ना भूषण स्टील आरंभ है ठीक शासन केनाल मुहाँ पाखापुखी आपर छोट बड़ बहुत कारखाना आखापाखे हो गला तार परिणति ही इटा आए बोल जना पड़ला। सरकार जेन सब विशेषज्ञ कमिटी सब गठन करुछन निजर अंध शिल्पायनर रास्ता के प्रशस्त करबार लगी से विशेषज्ञ माने इंजीनियर माने कंपनी रो प्रायोजितान आ से माने सरकार रो जेन सब अंध निशी निष्पत्ति जेनटा कि आमर अंचल रो कृषि व्यवस्था के विपर्यस्त करदेबा पश्चिम ओडिशार भात हांडी के पूरा चूरमार करदेबा से प्रकार नीतिर सपक्ष रे ही ई कमिटी माने गुटे गुटे दलाल बोली करी कह पारे। ए जयसलान कमिटी से जेन व्यक्तिटा आसी जी सेनर मुख्य थिले से हिंदी जना ना ओडिया जना ना किंतु से चासी संगे वार्तालाप करवा लगे आईछन से केन हिसाब से करबे चासी कणा इंग्लीश रे कथा हवा तांगर संगे आम ये चारटा पर्याय करमु बोली गला अगस्ट 15 तारिख गोटे निष्पत्ति नहीं मुख्यमंत्री राष्ट्रपति निकेरे लक्ष लक्ष चाषी परिवार रु पत्र पठागला तापरे द्वितीय पर्याय आम गोटे मानव श्रृंखल करूँ अक्टोबर 26 तारिख रे जेनटा कि गोटे ऐतिहासिक मानव श्रृंखला कारण ओडिशा रे तो ई प्रकार मानव श्रृंखल बोधे केवे नाई भी हिदे जेन कि 5000 खाली महिला आ शिशु थी आय 20000 लोक 20 किलोमीटर गांधी मीनान रु नेहरू मीनान हीराकूद डैम के घेरी कर रखी थे गोटे घंटा लगे ये डैमटा आम लुह आ लोहुरे तैयार होचे आउ इथिर लगे तुम्हें ये डैमटा ही आमर ये पानीटा आमर ये गोटे बार्ता दे आमर मैंने धान जाए आम प्रधान फसल आम धान उपर डिपेंड कर धान जदि ना हो पार्ला आज चाषी मैं केनाल पानी जब सरकार ना दे पारे आ कंपनी मैं संगे एग्रीमेंट करदे बोले आम क्या चलमु इन लोक मैंने केन्दे चली पारे किंतु एत सत्ते सरकार बोधे नीद ना भांगला आम तार एमएलए एमपी मानक निर्वाचित जिते अच्छा सबको डाकि बरगड़े बड़ समावेश तार प्रश्न उत्तर दोन बोल कि सेनु भी देखल जो जड़े मात्र विधायक सेनु उपस्थित हेले तो से आज एतक भी ससाहस ना न जो लोक भेटवार लगे चाषी प्रश्न उत्तर देवार लगे कर्मी सेठाने उपबुकी खाई ओरा लिखु सिमाय हेलो काना के कोहे मावे काना के कोहे मावे जिन हग लोटा वाले पेच पांच चोली बिकी ने संचा सिर पे बिकी ने संचा सिर पे बिकी ने संचा सिर पे आपका हीराकुंड का पानी वर्ल्ड बैंक के पैसे से नहीं रुका था हीराकुंड का पानी आपके पसीने से रुका था हीराकुंड के पानी में आपका पसीना है इसलिए हीराकुंड के पानी को यदि आपकी सरकार वेदांत को देती है भूषण को देती है तो आपको सोचना पड़ेगा कि आप अपना पसीना किसको दे रहे हैं और ये पानी कोई बना सकता है क्या हिंदुस्तान में या दुनिया में किसी की हिम्मत है कि जो पानी बना सके पानी को बनाने का काम केवल प्रकृति करती है और पानी पंच महाभूत है पानी से हम सब का शरीर बनता और चलता है जिस पंच महाभूत से हम बनते और चलते हैं उस पंच महाभूत को कोई सरकार कैसे हमारे हाथ से निकालकर किसी लुटेरे को दे देती है और किसी शोषणकर्ता और प्रदूषक को दे देती है हमारी हीराकुंड से चंचल रे सरकार रो निजर रिपोर्ट अनुसार
ଆମେ ଦେଖୁଛୁ କୁମ୍ଭାରୀ ଗାଁରେ 4000 ଏକର ଭିତରୁ ମାତ୍ର 1500 ଏକର ଜମି ଚାଷ ହେଉଛି। ଆମେ ମାନେ ତାଲମେଣ୍ଡା ଗାଁକେ ଯାଇକି ଦେଖୁଛୁ 150 ଏକର ଭିତରୁ ମାତ୍ର 400 ଏକର ଜମି ଧାନୁଆ ଚାଷ ହେଉଛି। ଗାଁ ଗାଁରେ ବର୍ତ୍ତମାନ ଆମର ଜଳସେଚନ ବିଭାଗ କ୍ରସ ବନ୍ଦ ତିଆରି କରି ଚାଲିଛି, ଚାଷ କେ ବନ୍ଦ କରିବା ଚକ୍ରାନ୍ତ ଚାଲିଛି। ହୀରାକୁଦ ଡ୍ୟାମରେ ଯଦି ଉଦ୍ବୃତ୍ତ ଜଳ ଅଛେ ସେ ଜମି କେ କାହିଁକି ଲାଗି ଓଡ଼ିଶା ସରକାର ପାଣି ଆଣିବାର, ଉଦ୍ବୃତ୍ତ ଜଳ ଅଛେ ଯଦି କାହିଁକି ଲାଗି ହୀରାକୁଦ ଡ୍ୟାମ ଯେତେବେଳେ ବନଲା ଆମର ଗାଁ ସିଲେଟ ଅଞ୍ଚଳ କେ ବିଜେପୁର ଅଞ୍ଚଳ କେ ଜଳସେଚନ କେନାଲ ର ସେକେଣ୍ଡ ଫେଜ କେନାଲ ବନାବାର ଥିଲା। ଓଡ଼ିଶା ସରକାର ସେ ଅଞ୍ଚଳ କେ ପାଣି ନାଇଁ ଦେଇକରି ଭୂଷଣ ସ୍ଥିର ପାଣି କେ କେନ୍ଦ୍ର ପାଣି ଦେବା ଯୋଜନା କରୁଛନ। ଇଞ୍ଜିନ ଚ୍ୟାଲେଞ୍ଜର ବର୍ଷ 2007 ଯେନ୍ ବର୍ଷ କେ ଦିଲ୍ଲୀ ସରକାର ଜଳ ବର୍ଷ ଘୋଷଣା କରିଛେ, ଯେନ୍ ବର୍ଷ କେ ଓଡ଼ିଶା ସରକାର ହୀରାକୁଦର ସୁବର୍ଣ୍ଣ ଜୟନ୍ତୀ ପାଳନ କରୁଛେ, ଆମର ସଂଗଠନ ଘୋଷଣା କରୁଛେ ଗାଁ ଗାଁରେ ସଂଘର୍ଷ ବାହିନୀ ଗଡ଼ାଯିବା। ଆଉ ଓଡ଼ିଶା ସରକାର ଯଦି ଚାଷୀମାନଙ୍କର ପେଟେ ଲାତ ମାରିକରି ଭୂଷଣ ବେଦାନ୍ତ ଆଦିତ୍ୟ ଆଲୁମିନିୟମ ଏମାନଙ୍କ ଦଲାଲି କରିବାର ଘୋଷଣା କରିବେ, ସୁରେନ୍ଦ୍ର ସାର ଏଇ ମାଟିରେ, କିଷନ ପଟ୍ଟନାୟକ ଏଇ ମାଟିରେ, ପ୍ରସନ୍ନ ପଣ୍ଡାର ଏଇ ମାଟିରେ, ଏଟାକେ ବରଦାସ୍ତ କରା ନାଇଁ ଯାଏ, ଲଢ଼େଇ ହେବା ଲଢ଼େଇ ହେବା ଲଢ଼େଇ ହେବା। ତ ଆଜି ଇ ତିନିଟା ପରେ ଆଗାମୀ ଯେନ୍ ଲଢ଼େଇଟା ହେବା ଏଇଟା ଗୋଟେ ଆଇନ ଅମାନ୍ୟ ଆନ୍ଦୋଳନ 6 ତାରିଖରେ ହେବା। ଏଇଟା ଅତି ଐତିହାସିକ ଏଥିଲାଗି ହେବା ଯେ ସେଟା ହୀରାକୁଦ ଡ୍ୟାମ୍ ଉପରେ ହେବା। ଯଦି ଗୋଟେ ନିଷିଦ୍ଧାଞ୍ଚଳରେ ରାତିର 12 ସେମାନେ କମ୍ପାନୀମାନଙ୍କୁ ଯଦି ସେମାନେ ଅନୁମତି ଦେଉଛନ୍ କାମ କରବାର ଲାଗି, ଯେନ୍ଟାକି ଚାଷୀମାନେ ଦେଖିଲା ଉତାରୁ ସେଟା ବନ୍ଦ କରୁଛନ୍, ତ ଗୋଟେ ଚାଷୀ ଡ୍ୟାମ୍ କେ କାଁ କରି ଅକ୍ତିଆର ନାଇଁ।
ହୀରାକୁଦ ବନ୍ଧ ନିର୍ମାଣ ସମୟର ବାସଚ୍ୟୁତ ଲୋକଙ୍କ ଦୁଃଖ ଏଯାଏଁ ଦୂର ହୋଇନାହିଁ। ବିଗତ 50 ବର୍ଷ ହେବ ସେମାନେ ବଞ୍ଚିବା ପାଇଁ ଲଢ଼େଇ କରି ଆସୁଛନ୍ତି। ସରକାର ତ ଘର ଦୁଆର ଜମିନ ଟିକେ ଟିକେ ଥିଲା ଯେ ବୁଢ଼ି ଅଞ୍ଚଳ ହେଲା ବେଳେ ସବୁ ବୁଢ଼ି ହେଇଗଲା ବୋଲେ ନୂଆ ଜାଗା ତୁ ପଲେଇ ଆସିବେ ବୋଲେ କେତେ ତକଲିଫ ହେବା କାଇଁ ନୂଆ ଜାଗା ତୁ ସରକାର କହିଲେ ଯେ ତମର ବହୁତ ସୁବିଧା କରିମୁ ବୋଲେ ତ ଆମର ନାଇଁ ଆଉଥିଲୁ ନାଇଁ ଆଉଥିଲୁ ଗାଁ ଯାକ ବହୁତ ସୁବିଧା କରମୁ ବୋଲିକରି କହିଲି ତଥାପି ଗାଁ ଯାକ ସେମାନେ ଘୁଚି କରିଥିଲେ କିଏ ଜାଣିଲେ କାଣା ହେବା ବୋଲିକରି ତେରୁ ପୋଲିସ ଯେତେବେଳେ ଗଲେ ଆଜ୍ଞା ଲାଠି ଚାର୍ଜ କରି ବସିଲେ ଗୁଲମାଲ କରି ବସିଲେ ବାଧ୍ୟ ଯିବାକେ ଆଇବାକେ ପଡ଼ିଲା ଆଜ୍ଞା ଆସୁନୁ ବେଲେ ଏଇଟା ଆଜ୍ଞା ଚାଲ ସବୁ ସୁବିଧା କରିଦେମି ଯେତେବେଳେ ବୋଇଲେ ଆସିଲୁ ସେତେ ଟାଇମ୍ରେ ଆଜ୍ଞା ଆଇଲୁ ଏଇଟା ଗୁଡ଼ାକ ସବୁ ଯାକ ଜଙ୍ଗଲ ଥିଲା ଜଙ୍ଗଲକେ କାଟି ଜୁବି କରି ସେମାନେ ଦେଲେ ଆରୁ ବହୁତ ବାଘ ଖଣ୍ଡା ଦେଲେ ଗାଈ ଦାମରି ଯାହା ବି ହେଲେ ଆଣିଥିଲୁ ଦୁଇ ଭଗିଆ ହେଇଯାଇଥିବି ଆଜ୍ଞା ଖାଇଦେଲେ କି ସେଥିରେ ଜମି ଟିକେ ଟିକେ ଇରେଇ ଦେଲେ ଜମି ଟିକେ ଟିକେ ଇରେଇ ଦେଲେ ଇରେଇ ଦେଲେ ଆର୍ ସେ ଜମି ଟିକେ ଲେଖା ହେଇଛି ଟିକେ ଲେଖା ଆଜ୍ଞା ଦେଲି ଘର ଦୁଆଡ଼େ ବନେଇକରି ରହିଲୁ ଆମେ କରିଦେମୁ ବୋଇଲେ ନାଇଁ କଲେ ବରାବର କରବାକେ ପଡ଼ିଲା ଆମକୁ କଲୁ ହାନି ଲାଭ କରିକିରି ଏଇଟା ସେନୁ ଏତକ ପାଣି କାହିଁ ସବୁ ସୁବିଧା ଯେତେ କରିଦେମୁ ବୋଲିକରି ବୋଲି କହିଲେ କେନ୍ସିଟା କଲେ ନାଇଁ 16 ଗୁଣେ ଟଙ୍କା ଦେମୁ ବୋଇଲେ ଆଜ୍ଞା ସେ ଯେନ୍ ଘର ଟିକେ ଲେଖା ଯେନ୍ ଆମର ଥିଲା କାହାକେ 500 କାହାକେ 1000 ଘର ଜାଣିକିରି 500 1000 ଏନ୍ତା ହିସାବରେ 16 ଗୁଣା ଟଙ୍କା ଦେମୁ ଆର୍ ତମେ ଚାଲ ବୋଲିକରି ସେମାନେ କହିଲେ 500 400 1000 ଲେଖା ଟଙ୍କା ଦେଲେ ଆଜ୍ଞା ସେ ଟଙ୍କାକେ ଜମି ଜମି ବୋଇଲେ ସେ ଟଙ୍କାକେ ଫେର୍ ସେନ ତାହାକୁ ଦାଖଲ ଦେଇଦେଲୁ ଆଜ୍ଞା ସେଇ ଗାଁରେ ବୋଇଲେ ଗାଁ ଗାଁକେ କେନାଲ ଦେମି ଗାଁ ଗାଁରେ ସୁବିଧା କରିଦେମି ପାଣି ଗାଡ଼ିରେ ସୁବିଧା କରିଦେମି ନିଜେ ଘର ବନେଇଦେମି ଏ ସବୁ ଯାକର କହିଲେ ଆଜ୍ଞା ଲେକିନ୍ ସୁବିଧା କେନ୍ ସେଇଟା ନାଇଁ କହିଲେ। ହୀରାକୁଦ ଜଳ ଭଣ୍ଡାର ନିର୍ମାଣରେ କରିଥିବା ହଜାର ହଜାର ଲୋକଙ୍କ ତ୍ୟାଗ ତାହେଲେ କ'ଣ କମ୍ପାନୀମାନଙ୍କ ପାଇଁ ଇ କମ୍ପାନୀମାନଙ୍କର ଗୁଲାମଗିରି କରିକିରି ଯଦି ସରକାର ଇ ପ୍ରକାର ନିଷ୍ପତ୍ତି କଲେ ଚାଷୀ ତ ଚୁପ୍ ନାଇଁ ବସେ ଆଜ୍ଞା। ଯଦି ସରକାର ପାଣି ନେବା ଚାଷୀମାନଙ୍କର ମୁର୍ଦ୍ଦାର ଉପରେ ନେବା ଡେଡ୍ ବଡି ଉପରେ ପାଣି ନେବା ରାଜ୍ୟ ସରକାର କମ୍ପାନୀମାନଙ୍କୁ ହୀରାକୁଦରୁ ପାଣି ଦେବା ପାଇଁ କରିଚାଲିଛନ୍ତି ଗୋଟିଏ ପରେ ଗୋଟିଏ ଚୁକ୍ତି। ଏହାର ପ୍ରତିବାଦରେ ପଶ୍ଚିମ ଓଡ଼ିଶାରେ ଗଢ଼ି ଉଠିଛି କୃଷକ ଆନ୍ଦୋଳନ, ଆରମ୍ଭ ହୋଇଛି ଜଳ ପାଇଁ ଯୁଦ୍ଧ। কাড়তে কাড়সন আয়ে কর্মী সেঠানে দে দুরূপ ভঙ্গে অড়ালি কুচি মায়ে হেন কাণাকে কহে মা ওহেন ভাই কাণাকে কহে মা ওহে ଏନ କାଣାକେ କହେ ମା ଓହେନ ଭାଇ କାଣାକେ କହେ ମା ଓହେନ ଯେନ ହକ ଲୁଟା ବାଲେ ପେଚ ପାଞ୍ଚ ଚଲେ ବିକିନେ ସଞ୍ଚାସୀ ପାଏ ଯେନ ହକ ଲୁଟା ବାଲେ ପେଚ ପାଞ୍ଚ ଚଲେ ବିକିନେ ସଞ୍ଚାସୀ ପାଏ ବିକିନେ ସଞ୍ଚାସୀ ପାଏ ବିକିନେ ସଞ୍ଚାସୀ ପାଏ ହୀରାକୁଦ ଟେମ୍ ହାତ ହାଣି ସେଟା କୁକୁର କାଏ
काज छीबा रे कुकुर काज छीबा इम्ती कालू हम सल्ले खे पाइप काज पड़वा है ना पाइप काज पड़वा हीरा कूद टेम भात हानी सटा कुकुर काज छीबा रे कुकुर काज छीबा इम्ती कालू हम सल्ले खे पाइप काज पड़वा है ना पाइप काज पड़वा एमएलए कलेक्टर मंत्री जंत्री का करी तुम पड़वे का करी कलिंग नगर लेखे हाथ पातन काटवे सरकार ए सरकार कहो इटा है बकाए ओएन इटा है बकाए ओएन कहो इटा है बकाए ओएन इटा है बकाए ओएन जोए किसान नारा मेटावार लगी केनु डाकवो सोएन जोए किसान नारा मेटावार लगी केनु डाकवो सोएन केनु डाकवो सोएन केनु डाकवो सोएन ईस्ट इंडिया कंपनी लेखे देश के देले नौकरासी रहे देश के देले नौकरासी उसन बेदन जिंदल कंदल साहूकार बेसयासी रहे साहूकार बेसयासी ईस्ट इंडिया कंपनी लेखे देश के देले नौकरासी रहे देश के देले नौकरासी एंता बिचारे भारत आकाशे उड़वाले जा तोरा उल्टी पराधीन अधीन पकावा स्वाधीन बोलती कीरा सरकार ए सरकार बंद करो कुहा आएन बंद करो कुहा आएन बंद करो कुहा आएन बंद करो कुहा आएन तुम्हार सब कथा ती आपद घुटुचे लुटी नेवार लागी ठाएन तुमर सब कथा दी आफद घुटुचे लुटी नेवार लागी ठाए लुटी नेवार लागी ठाए लुटी नेवार लागी ठाए टका देखी बढ़ा उसत रहे टका देखी बढ़ा उसत और पाई खोनी खुदान सांगे बिकिनेसी घर इज्जत रहे बिकिनेसी घर इज्जत घूम धूम करी सते ही फारुचे चासीर कल जा भोड़ार फुट फुट करी दिहर माउस के झुनुचे सरकार हुड़ार सरकार ए सरकार धोएन रे सरकार धोएन धोएन रे सरकार धोएन धोएन रे सरकार धोएन धोएन रे सरकार धोएन मार काट बाट काए जे चाहू चो आग के थू छो ओलेन मार काट बाट काए जे चाहू चो आग के थू छो ओलेन आग के थू छो ओलेन आग के थू छो ओलेन आग के थू छो ओलेन
काणा के कहे मा ओएन भाई काणा के कहे मा ओएन हेन काणा के कहे मा ओएन भाई काणा के कहे मा ओएन जेन हक लुटा वाले पेच पाच चले भी किने संचासिर पाए जेन हक लुटा वाले पेच पाच चले भी किने संचासिर पाए।